ଜଣେ ଭଉଣୀ କହିଲେ, କୁଆଡ଼େ ଶିକ୍ଷାର ମାନଦଣ୍ଡ ବଢ଼ିଲେ ସମାଜରୁ ବୃଦ୍ଧାଶ୍ରମ ସଂଖ୍ୟା କମିଯିବ। ଏ ଭିଡ଼ିଓଟା କେବଳ ସେଇ ଭଉଣୀଙ୍କ ପାଇଁ, ଭଲରେ ଦେଖିନିଅ ଭଉଣୀ। ହଁ, ଶିକ୍ଷାର ମାନଦଣ୍ଡ ବଢ଼ିଛି 2025 ମସିହାରେ, ହେଲେ ବୃଦ୍ଧାଶ୍ରମ ସଂଖ୍ୟା କମିନି, ବରଂ ମାନବିକତାର ସଂଖ୍ୟା କମିଯାଇଛି, ସେଇ ସ୍ନେହ ମମତାର ସଂଖ୍ୟା କମିଯାଇଛି। ଯେଉଁ ମା, ଯେଉଁ ବାପା ନିଜ ଲୁହକୁ ଲହୁ କରି ପିଲାମାନଙ୍କୁ ଏଡ଼ିଟେରୁ ଏଡ଼ିଟେ କରିଛନ୍ତି, ସେଇମାନେ ଆଜି ଅବହେଳିତ ହେଇଛନ୍ତି। କ'ଣ ଶିକ୍ଷାର ମାନଦଣ୍ଡ ବଢ଼ିନି? ଶିକ୍ଷାର ମାନଦଣ୍ଡ ବଢ଼ିଛି, ହେଲେ ମାନବିକତା? ସେଇ ମା ବାପା ଅନ୍ୟମାନଙ୍କୁ ହାତ ପତଉଛନ୍ତି ଯେଉଁଠି ନିଜ ପୁଅ ଝିଅ ଇଞ୍ଜିନିୟର, ଡକ୍ଟର। ବାଃ, ଫୁଆରେ ସଭ୍ୟ ସମାଜ।